ସରକାରଙ୍କର ବିଫଳତା ସେତେବେଳେ ଜଣାପଡ଼ିଯାଇଛି ଏବଂ ଯୋଉ ବିଜୁ ଜନତା ଦଳର ନେତାମାନେ ସିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ସେମାନେ ଡରିଛନ୍ତି ଭୟରେ ଅଛନ୍ତି ଏଇଥିପାଇଁ ପ୍ରମାଣିତ ହେଇଯାଇଛି। ଆପଣ ଦେଖନ୍ତୁ ପ୍ରଥମ କଥା ହଉଛି ପୁରା ଆଡମିନିଷ୍ଟ୍ରେସନ ସରକାର ତାଙ୍କର ପୋଲିସ ତାଙ୍କର ଏବଂ ପ୍ରତ୍ୟେକଟି ସରକାରୀ କର୍ମଚାରୀ ତାଙ୍କର ଏମିତିକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଦିନ ଦେଖେଇଲେ ଯେ ଆମ ସହିତ ହଜାର ହଜାର ଲୋକ ଅଛନ୍ତି। ଯଦି ଆମେ ପଇସା ବାଣ୍ଟୁଥିଲୁ ଯଦି ଆମେ କୌଣସି ଆମ ପାଖରେ ତ୍ରୁଟି ଥିଲା ତାହେଲେ ବିଜେଡି କର୍ମୀ ବିରୋଧ କରିପାରିଥାନ୍ତେ ପୋଲିସ ଆମକୁ ଧରିପାରିଥାନ୍ତା ଅତି କମ୍ରେ ଯୋଉ ସରକାରୀ କର୍ମଚାରୀ ମାନେ ତାଙ୍କ ପାଇଁ କାମ କରୁଛନ୍ତି ଓପନ ସେମାନେ ଅତି କମ୍ରେ ଧରିପାରିଥାନ୍ତେ କିନ୍ତୁ ସେଭଳି କିଛି ଘଟଣା ହେଲାନି। ଆପଣ ଜାଣିଛନ୍ତି ଯେ କିଛି ଗୋଟିଏ ଛୋଟିଆ ଭୁଲ ଯଦି ହଉଛି ବିଜେଡି ତାର ଫଟୋ ନେଇକି ଆଇଟି ସେଲ୍ ମାଧ୍ୟମରେ ତାର ପୁରା ଚାରିଆଡେ ପ୍ରଚାର ପ୍ରସାର କରୁଛି ସମସ୍ତଙ୍କୁ ଦେଖଉଛି ଆଉ ସବୁ ଘଟଣାକୁ ସାର୍ବଜନୀନ କରୁଛି। କିନ୍ତୁ ଯେତେବେଳେ କୁହାଗଲା ଯେ ଅର୍ଗସର ପ୍ରତିନିଧି ଟଙ୍କା ବାଣ୍ଟୁଛନ୍ତି ସେତେବେଳେ ଭିଡିଓ କଥା ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ କହୁଛନ୍ତି ସେତେବେଳେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଆମେ ସିଓଙ୍କୁ ଦେଇଛୁ ଅତି ବେଶୀରେ ସିଓଙ୍କୁ ଦବା ଆଗରୁ ସିଓଙ୍କ ପାଖରେ ଅଭିଯୋଗ କଲେ ସିଓଙ୍କର ଯଦି ପ୍ରକୃତରେ ସେ ଭିଡିଓ ସିଏ ସେମିତି କିଛି ଦେଇଛନ୍ତି ଯଦି ଟଙ୍କା କିଛି ବାଣ୍ଟୁଥିବାର ଦେଖା ହେଇଥାନ୍ତା କିମ୍ବା ଯଦି ସେତିକି ତଥ୍ୟ ପ୍ରମାଣ ମିଳିଥାନ୍ତା ତାହେଲେ ତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରମାଣ ଆମେ ପାଇପାରୁନୁ କି ମତେ ଏ ପର୍ଯ୍ୟନ୍ତ କେହି ପଚାରି ନାହାନ୍ତି କି କୌଣସି ପ୍ରକାର ଇନକ୍ୱାରି ଆସିନାହିଁ। ତାପରେ ଆଉ ଗୋଟିଏ କଥା ମଧ୍ୟ ମନ ଭିତରେ ଆସୁଛି ଯେ ଆମେ ଯୋଉ ଯୋଉ ଜିନିଷ ଦେଖେଇଛୁ ଯୋଉ ଇନୋଭା କାର୍ରେ ବର୍ଷା ସିଂ ବରିହାଙ୍କର ଭାଇ ଦୌଡିକି ପଳେଇଲେ ଯୋଉ ୱାର୍ଡ ମେମ୍ବର ଆପଣଙ୍କର ଟଙ୍କା ବାଣ୍ଟୁଥିଲେ ଯାହାଙ୍କୁ ଲୋକ ଘେରିଲେ ଯୋଉଠି ଆପଣଙ୍କ ନେତା ଟଙ୍କା ଦେଇଥିଲେ ବୈଠକ କରିକି ଲୋକ ଟଙ୍କା ଫେରେଇଲେ ୟାର ଜବାବ ଆଗ ରଖନ୍ତୁ। ଆମେ ଦେଖିଥିଲୁ ରାଜନୈତିକ ଦଳ ମାନେ ବିରୋଧୀ ଦଳକୁ ଚ୍ୟାଲେଞ୍ଜ କରୁଛନ୍ତି କିନ୍ତୁ ଚ୍ୟାଲେଞ୍ଜ କରନ୍ତି ଏବଂ ତାଙ୍କ ବିରୋଧରେ ଅପପ୍ରଚାର କରନ୍ତି କିନ୍ତୁ ଗଣମାଧ୍ୟମକୁ ଡରିକି ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ଭୟ କରିକି କୌଣସି ଏକ ସଂସ୍ଥା ସତ ଦେଖଉଛି ଆପଣଙ୍କ ରାସ୍ତାରେ କଣ୍ଟା ସାଜୁଛି ଏବଂ ଆପଣଙ୍କର ଯୋଉ ପରଦା ପଛର ସତ ଅଛି ଏ କଥାକୁ ଯେତେବେଳେ କିଏ ଦେଖିବାକୁ ଚେଷ୍ଟା କରୁଛି ସେତେବେଳେ ଆପଣ କାହାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆପଣ ଦେଖିଛନ୍ତି ଦୁର୍ଗାଶିଷ ଗୋଟିଏ ଭିଡିଓ ଚାଲୁଥିଲା ଯୋଉଥିରେ କୁହାଯାଉଥିଲା ଯେ ବିଜେଡି ଅର୍ଥାତ ବିଜୁ ଜନତା ଦଳର ଯିଏ ଲେଲିନ ମହାନ୍ତି ଅଛନ୍ତି ସିଏ ଅଭିଯୋଗ ଆଣୁଛନ୍ତି ଟଙ୍କା ବଣ୍ଟା ହଉଛି କିନ୍ତୁ ସେ ଜାଗାରେ ଭିଜୁଆଲ କଣ ଚାଲୁଛି ଯେ ମୁଁ ଜଣଙ୍କର ଗୋଟିଏ ବ୍ୟକ୍ତିଙ୍କର ବାଇଟ ଗତ 24 ତାରିଖ ଦିନ ଆମ ଚ୍ୟାନେଲରେ ପ୍ରସାରଣ କରିଥିଲୁ ସେ ପୁରା ଡିଟେଲ୍ସ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ 24 ତାରିଖ ଦିନ ଦର୍ଶକ ମାନେ ସେ ଭିଡିଓ ମଧ୍ୟ ଦେଖିପାରିବେ ଯୋଉଥିରେ ଜଣେ ଆଦିବାସୀ ଲୋକକୁ ବିଜେଡି ନେତା ଟଙ୍କା ଦେବା ପାଇଁ ଡାକିଲେ ସେ 2000 ଟଙ୍କା ଡିମାଣ୍ଡ କରୁଥିଲା ତାକୁ 20 ଟଙ୍କା ଦଉଥିଲେ ଯାହା ଗୋଟେ ମଦ ପାଉଚ ପିଉ ଏଠୁ ପଳା ସେ ସେଇ କଥା ଆସିକି ବିଶୋଦ୍ଗାର କରୁଥିଲା ଯେ ମତେ କଣ ମଣିଷ ଭାବୁନାହାନ୍ତି ମୋର ଭୋଟର ମୂଲ୍ୟ କଣ 20 ଟଙ୍କା ଆଉ ସେଇ ଭିଡିଓକୁ ଆମେ ଉତ୍ତୋଳନ କରିବାକୁ ଚାହୁଁଥିଲୁ ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଅଛନ୍ତି ଆମେ ତାକୁ ବାରମ୍ବାର ପଚାରୁଥିଲୁ ଯେ କିଏ ଆପଣଙ୍କୁ ଡାକିଲା ନା ଶଙ୍ଖ ଛାପ ଦଳର ନେତା ଡାକିଲେ କିଏ ଆପଣଙ୍କୁ ପଇସା ଦେବା କଥା ନା ଶଙ୍ଖ ଦଳର ଲୋକ ଡାକିଲେ ମତେ 20 ଟଙ୍କା ଦେଲେ ସେ ଭିଡିଓ ମଧ୍ୟ ଆମ ପାଖରେ ଅଛି ଏବଂ ଦେଖନ୍ତୁ ମୋର ବର୍ତ୍ତମାନ ସମୟରେ ଯୋଉ ଲେଲିନ ମହାନ୍ତି ଆଉ ଗୋଟିଏ କଥା ମଧ୍ୟ ପୁରା ଡାହା ମିଛ କହିଛନ୍ତି ଯେ ଗତକାଲିର ସେ ହେଉଛି ଭିଜୁଆଲ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ 24 ତାରିଖ ଦିନ ମୁଁ ସେ ଭିଡିଓକୁ ସୁଟିଂ କରୁଥିଲି ମୋର ଭିଡିଓ ଜଣେ ବିଜୁ ଜନତା ଦଳର କର୍ମୀ ଉଠାଉଥିଲେ କିନ୍ତୁ ସେ ଜାଗାରେ ମୁଁ ସେତିକି ମାତ୍ରାରେ ସ୍ଥିର ହେଇକି ଭିଡିଓ କରୁଥିଲି ଯେ ମୁଁ କୌଣସି ପ୍ରକାର ଭୁଲ କରୁନଥିଲି ଅତି କମ୍ରେ 7ଟି ସାମ୍ନାକୁ ଆସୁ ଏବଂ ଯିଏ ବାଇଆ ଜେନା ରହିଛନ୍ତି ଭୁବନେଶ୍ୱରର ଯିଏ ବିଜେଡି ନେତା ସମ୍ପୃକ୍ତ ଆଦିବାସୀ ବ୍ୟକ୍ତିଙ୍କୁ 20 ଟଙ୍କା ଦେଇ ମଦ ପାଉଚ ଦେଇକି ଫେରେଇଦେବା ପାଇଁ କହିଥିଲେ ଏକଥା ପୁରା ସ୍ପଷ୍ଟ ଏକଥା ପ୍ରମାଣ ମଧ୍ୟ ଅଛି ଆମ କ୍ୟାମେରାରେ ଆଜି ବି ଭିଜୁଆଲ ଅଛି ଯଦି ଆମକୁ ପ୍ରମାଣ ମଗା ହବ ଆମେ ପ୍ରମାଣ ଦବୁ ଏବଂ ଆମେ ତଦନ୍ତ ପରିସରଭୁକ୍ତ ହବା ପାଇଁ ଆମେ ପୁରା ଇଚ୍ଛା ପ୍ରକାଶ କରୁଛୁ କିନ୍ତୁ ଆପଣ ଏବେ ପ୍ରମାଣ ଦିଅନ୍ତୁ ଯେ ଆପଣଙ୍କ ପ୍ରାର୍ଥୀ ଯେ ବର୍ଷା ସିଂ ବରିଆ ଅଛନ୍ତି ତାଙ୍କ ଭାଇ ସେଦିନ ଗାଁକୁ କାହିଁକି ଯାଇଥିଲେ ଯିଏ ଇନୋଭା ଚଲାଉଥିଲେ ଯୋଉ ବିଜୁ ଜନତା ଦଳ ନେତା ସେ କାହିଁକି ବେପରୁଆ ଭାବରେ ଗାଡି ଚଢେଇକି ଗଲେ ଯେ ଲୋକ